ନମସ୍କାର, ଜୟ ଜଗନ୍ନାଥ। ମୁଁ ଘରେ କିପରି ନବରାତ୍ରି ପାଳନ କରୁଛି, ସେ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ରଥମେ ମୁଁ ଯେଉଁଠାରେ ଠାକୁରଙ୍କୁ ବସେଇବି, ସେଇଠି ଏମିତି ଭଲ ଭାବରେ ପୋଛି ନେଲି। ତାପରେ ଗୋଟେ ପିଢ଼ାକୁ ଭଲରେ ସଫା କରିଦେଇଛି, ଗଙ୍ଗା ଜଳରେ ବି ପୋଛିଦେଲି। ପିଢ଼ାକୁ ରଖିନେଲି। ଗୋଟେ ପିତ୍ତଳ ଢାଳରେ ନେଇଯାଇଛି ମୁଁ ପାଣି। ପାଣି ଏଥିପାଇଁ ନେଇଛି, କାରଣ ଆମେ ଏଇଥିରେ କଳସ ସ୍ଥାପନ କରିବା। ଆପଣ ମାଟିର ଯେଉଁ କଳସ ମିଳେ, ସେଥିରେ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ତ ବାହାରେ ରହୁଛି ଆଉ ସବୁକିଛି ସାମଗ୍ରୀ ଏଠି ମିଳିପାରୁନି, ଆଉ ନାହିଁ ମୁଁ ସବୁ ଦେବାଦେବୀଙ୍କ ମୂର୍ତ୍ତି ରଖିପାରିବି। ସେଥିପାଇଁ ମୁଁ ଯାହା ବି କରିଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଭୁଲ ଥିଲେ କ୍ଷମା କରିଦେବେ, ଆଉ ଯଦି ବି କିଛି ହେଇପାରିବ ନୂଆ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ମୁଁ ଚାଉଳ ଦେଇକି ପ୍ରଥମେ କଳସକୁ ରଖିଲି। କଳସରେ ମୁଁ କ୍ଷୀର, ଦହି, ଗୁଡ଼ ଏମିତି ସବୁ ଟିକେ ପଞ୍ଚାମୃତ ଦେଇଦେଇଛି। ଆଉ ଆପଣ ସେଥିରେ ଯଦି ଧାନ ଅଛି ତ ଧାନ ମଧ୍ୟ ଦେଇପାରିବେ। କେହି କେହି ଗହମ ମଧ୍ୟ ଦେଇଥାନ୍ତି, କିନ୍ତୁ ଏଠି ତ ସେସବୁ କିଛି ମଧ୍ୟ ମିଳିଲାନି। ଆଉ ଏବେ ତା ଉପରେ ଗୋଟେ ଆମ୍ବ ପତ୍ରକୁ ଭଲରେ ଧୋଇ ଦେଇଥିଲି। 5 ପତ୍ର, 9 ପତ୍ର, 7 ପତ୍ର ଏମିତି ଆମ୍ବ ପତ୍ର ଆପଣ ନେବେ, ଧୋଇକି ସେଥିରେ ଚନ୍ଦନ ସିନ୍ଦୁର ସବୁ ଲଗେଇକି ତା ଉପରେ ଏମିତି ଗୋଟେ କଦଳୀ ଦେଇଦେଲି, ଆଉ ଉପରେ ଏମିତି ଗୋଟେ ଫିତା ରଖିଦେଲି। ଯେଉଁ ବି ପୂଜା ହେଲେ ତ ଅଗ୍ର ପୂଜ୍ୟ ହେଲେ ଶ୍ରୀ ଗଣେଶ, ଆଉ ଆମେ କଳସ ରୂପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରିଥାନ୍ତି। ଆଉ ଗଣେଶଙ୍କର ପ୍ରିୟ ହୋଇଥାଏ ଦୁବ, ତ ଆମେ ଦୁବଟାକୁ ଏଇଠୁ କେମିତି ବାଦ ଦେବା? ଭଗବାନଙ୍କ ଆଶୀର୍ବାଦରୁ ମୋତେ ଦୁବ ଟିକିଏ ମିଳିଯାଇଛି, ତ ମୁଁ ସେଇଥିରେ ଏବେ ଦୁବ ରଖିଦେଲି। 7ଟି, 21ଟି ଏମିତି ଆପଣ ଦୁବ ନେଇପାରିବେ। ଯଦି କମ୍ ଅଛି ତ 3ଟି ମଧ୍ୟ ନେଇପାରିବେ। ଏବେ ଆମେ କଳସରେ କ'ଣ କରିବା ନା ଫୁଲ ଦେଇଦେବା। ଗଣେଶଙ୍କର ପ୍ରିୟ ହେଉଛି ନାଲି ଫୁଲ, ମନ୍ଦାର ଏମିତି ସବୁ, କିନ୍ତୁ ନାଲି ତ ମନ୍ଦାର ମିଳିଲାନି, ତ ମୋତେ ଏଠି ଗୋଲାପ ଫୁଲ ମୁଁ ଏଠି ଦେଇଦେଇଛି। ଆଉ ତାକୁ ତା ଚାରିପଟେ ଏମିତି ସେବତୀ ଫୁଲରେ ସଜେଇଦେଲି ବା ପ୍ରଭୁଙ୍କୁ ଫୁଲ ଅର୍ପଣ କଲି। ଆପଣଙ୍କ ପାଖରେ ଯେଉଁ ବି ଫୁଲ ଥିବ, ଆପଣ ଦେଇପାରିବେ। ଆଉ ମୁଁ ଏଠି କଦଳୀ ଦେଇଦେଇଛି। ଆପଣ ଚାହିଁଲେ ନଡ଼ିଆ ମଧ୍ୟ ଦେବେ, ନଡ଼ିଆଟା ଦେବା ହିଁ ଶୁଭ ହୋଇଥାଏ। ଆଉ ଏବେ କଳସ ସ୍ଥାପନ କରିସାରିଲା ପରେ କଳସଙ୍କୁ ପ୍ରଥମେ ଗୋଟିଏ ମୁଣ୍ଡିଆ ମାରିବେ, ଆଉ ମନରେ ସ୍ମରଣ କରିକି ପ୍ରଭୁଙ୍କୁ ଆବାହନ କରିବେ। ମନ୍ତ୍ର ତନ୍ତ୍ର ବିଦ୍ୟା ଏସବୁ ତ ଜାଣିବା ମୋ ପକ୍ଷେ ସମ୍ଭବ ସବୁ ନୁହେଁ, ତ ମୁଁ ଯେମିତି ଜାଣିଛି ସେମିତି କରିଦେଉଛି। ଏବେ ଆଉ ଗୋଟେ ଛୋଟିଆ ପାତ୍ରରେ ମୁଁ ନେଇଗଲି ଟିକେ ପାଣି। ସେଥିରେ ମୁଁ କ୍ଷୀର, ଦହି ଆଉ ଗୁଡ଼ ମିଶାଇଦେଲି। ଆପଣ ମହୁ ଏସବୁ କିଛି ଆଉ ଘିଅ ଏମିତି ସବୁ ଆଡ଼୍ କରିପାରିବେ। ମୁଁ ଏଠି ଘିଅ ମଧ୍ୟ ସେଥିରେ ଟିକେ ଦେଇଦେଇଛି। ତାପରେ ମୁଁ ଏଠି ଦେଖନ୍ତୁ, ଯେହେତୁ ମୋ ପାଖରେ ଦୁର୍ଗା ମାଆଙ୍କ ମୂର୍ତ୍ତି ନାହିଁ, ଆଉ ପାର୍ବତୀ ହିଁ ଦୁର୍ଗା ମାତା, ତ ସେଥିପାଇଁ ମୁଁ ଏଠି ଶିବ ପାର୍ବତୀଙ୍କର ଯେଉଁ ଫଟୋ ମୁଁ ପୂଜା କରେ ସବୁଦିନ, ମୋର ଆରାଧ୍ୟ ପ୍ରଭୁ ମହାଦେବ, ତାଙ୍କୁ ହିଁ 5 ଥର ପ୍ରଥମେ ଏଇ ପାଣିରେ ଧୋଇଦେଲି। ଆଉ ସେ ପିଢ଼ା ଉପରେ ଗୋଟେ କପଡ଼ା ପକାଇକି ଚାଉଳ ଦେଇଦେଇକି ମାଆଙ୍କୁ ସେଥିରେ ମୁଁ ସ୍ଥାପନ କଲି। ଏବେ ମାଆଙ୍କୁ ଆମେ ସିନ୍ଦୁର ଦେଇଦେବା। ତ ପ୍ରଥମେ ଆମେ ଦେବା ପ୍ରଭୁ ଶ୍ରୀ ଗଣେଶଙ୍କୁ। ତ ଯଦି ପିଲାମାନଙ୍କର ସ୍ନେହ ଆଦର ବା ପୂଜା ପାଠ ସବୁ କିଛି କରାଯାଇଥାଏ, ସେଥିରେ ମା ମଧ୍ୟ ଖୁସି ହେଇଥାନ୍ତି। ତ ସେଥିପାଇଁ ଗଣେଶ କାର୍ତ୍ତିକଙ୍କ ଫଟୋ ଥିବା ମୁଁ ଗୋଟେ ମୂର୍ତ୍ତି, ଗୋଟେ ଗଣେଶ କାର୍ତ୍ତିକ ଯେଉଁଥିରେ ଥିବେ, ସେ ଫଟୋ ମୁଁ ନେଇକି ସବୁବେଳେ ମୁଁ ପୂଜା କରେ। ଆଉ ଇଏ ତ ଅର୍ଦ୍ଧନାରୀଶ୍ୱର, ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ, ଦୁହେଁ ହିଁ ସମାନ ଆଉ ଦୁହେଁ ହିଁ ଏକ। ସେଥିପାଇଁ ମୁଁ ଏହି ଫଟୋଟିକି ସବୁବେଳେ ପୂଜା କରେ। ଆପଣ କେମିତି କ'ଣ ପୂଜା କରନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଏବେ ମାଆଙ୍କୁ ଆମେ ଫୁଲ ଅର୍ପଣ କରିବା। ମାଆଙ୍କର ମଧ୍ୟ ପ୍ରିୟ ହେଇଥାଏ ନାଲି ଫୁଲ। ଆଉ ଅଷ୍ଟମୀରେ ତ ଆମ ପଟେ ପାଣି କଖାରୁର ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ କରିଥାନ୍ତି। ଫୁଲ ଆମେ ଏଇଠି ଦେଇସାରିଲେଣି। ତାପରେ 3ଟି ପାନପତ୍ର ଏଠି ଦେଖନ୍ତୁ ମୁଁ ନେଇଯାଇଛି ଧୋଇକି। ସେଥିରେ ମୁଁ 5ଟି ଗୁଆ ରଖିଦେଲି, ଆଉ ସବୁଥିରେ ମୁଁ ସିନ୍ଦୁର ଲଗେଇଦେଲି, ପାନପତ୍ରରେ ବି ଆଉ ଗୁଆରେ ବି। ତାପରେ ଆମେ ସେଥିରେ ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳ ଦେଇସାରିଲା ପରେ ସେଥିରେ ଆମେ ଫୁଲ ଦେବା। ଫୁଲ ଦେଇକି ଆମେ କ'ଣ କରିବା ନା ସଂକଳ୍ପ କରିବା। ଆପଣ ଯେଉଁ ବି ମନସ୍କାମନା ପୂର୍ଣ୍ଣ କରିବାକୁ ଚାହାନ୍ତି ବା ମାନସିକ କରିବାକୁ ଚାହାନ୍ତି, ଏମିତି ରଖିବେ, ଆଖି ବନ୍ଦ କରିକି ମାଆଙ୍କୁ ସ୍ମରଣ କରିବେ। ପ୍ରଭୁ ଆଉ ମା ଉଭୟଙ୍କୁ ସ୍ମରଣ କରିକି ଆପଣ ମାନସିକ କରିକି ବା ଯାହା ବି ଆପଣଙ୍କୁ ଭଗବାନଙ୍କୁ କହିବାର ଅଛି, ଯେଉଁଥିପାଇଁ ଆପଣ ପୂଜା କରୁଛନ୍ତି କିମ୍ବା ଯାହା ବି ହେଉ, ସବୁ କହିକି ମାଆଙ୍କୁ ଏମିତି ଛୁଏଁଇକି ସେଇଥିରେ ମାଆଙ୍କ ପାଦ ତଳେ ତାକୁ ରଖିଦେବେ। ଏବେ ଶଙ୍ଖା ଆଉ ଗୋଟେ ଫିତା ଆଉ ଫୁଲରେ ଏମିତି ସିନ୍ଦୁର ଦେଇକି ମାଆଙ୍କୁ ପ୍ରଥମେ ଲଗେଇଦେବେ, ତାପରେ ତାକୁ ମଧ୍ୟ ମାଆଙ୍କ ପାଖରେ ରଖିଦେବେ। ପ୍ରଭୁଙ୍କୁ ପୂଜା କଲେ ବା ଭକ୍ତି କଲେ ମାଆ ମଧ୍ୟ ଶାନ୍ତି ହେଇଥାନ୍ତି, ତ ଆମେ ପ୍ରଭୁଙ୍କୁ କେମିତି ବାଦ ଦେଇପାରିବା? କିନ୍ତୁ ଆପଣଙ୍କ ପାଖରେ ଯଦି ଦୁର୍ଗା ମାଆଙ୍କ ଫଟୋ ଅଛି, ଆପଣ ଦୁର୍ଗା ମାଆଙ୍କ ଫଟୋ ପାଖରେ ମଧ୍ୟ ଆକୁ କରିବେ। ଏବେ ଆମେ କ'ଣ କରିବା ନା ଦୀପ ବାଗେଇବା। ମୋ ପାଖରେ ଏମିତି ଦୀପ ଅଛି, ଆପଣଙ୍କ ପାଖରେ ଯେଉଁ ବି ଦୀପ ଅଛି ଆପଣ ନେଇପାରିବେ। ସବୁଠୁ ଭଲ ହେଇଥାଏ ମାଟି ଦୀପଟି ନେବା। ଏବେ ଦୀପରେ ଆମେ ଘିଅ ଦେଇଦେବା। ଏ ଘିଅଟି ପ୍ରଭୁଙ୍କ ପାଇଁ। ମୁଁ ତ ଏଠି ହାଫ୍ ଲିଟରର କ୍ଷୀର କିଣିଥାଏ, କିନ୍ତୁ ସେ କ୍ଷୀରରେ ଯେତିକି ବି ସର ପଡ଼େ, ମୁଁ ପ୍ରଭୁଙ୍କ ପାଇଁ ସେଇ ସରରେ ହିଁ ଘିଅଟି ପ୍ରସ୍ତୁତ କରିଥାଏ। କାରଣ କିଛି ତ ଗୋଟେ ନିଜେ କରିକି ଦେଲେ ଟିକେ ଶାନ୍ତି ଲାଗିବ, ସେଇଥିପାଇଁକା ମୁଁ ନିଜେ ଘିଅ ପ୍ରସ୍ତୁତ କରି ପ୍ରଭୁଙ୍କ ପାଖରେ ସବୁବେଳେ ଦୀପ ଲଗେଇଥାଏ। ଏବେ ଦୀପ ବାଗା ହେଇଗଲା, ତ ପ୍ରଥମେ ଆମେ ଧୂପ ଦେବା। ଧୂପକୁ ମୁଁ ଏଠି 7ଟି ଧୂପ ନେଇଛି। ଗଣେଶଙ୍କ ପାଖରେ 2ଟି ଦେବା ଆଉ ମା ପ୍ରଭୁ ମାଆଙ୍କ ପାଖରେ 5ଟି ଦେବା। ତ ପ୍ରଥମେ ଆମେ ଗଣେଶଙ୍କୁ ବନ୍ଦେଇବା, ତାପରେ ପ୍ରଭୁ ମାଆଙ୍କୁ ବନ୍ଦେଇବା। ନର୍ମାଲ ମୁଁ ପୁରା ଅତି ସାଧାରଣ ଭାବରେ ପୂଜାଟି କରୁଛି, ଯଦି କିଛି ବି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବେ। ଗଣେଶଙ୍କୁ ପ୍ରଥମେ ବନ୍ଦେଇକି ଆମେ ଦୀପ ଲଗେଇଦେବା, ଆଉ ଏବେ ମାଆଙ୍କୁ ବନ୍ଦେଇବା, ତାପରେ ତାଙ୍କୁ ଦୀପ ନୁହେଁ ଧୂପ ଲଗେଇବା। ତାପରେ ଆମେ 2ଟି ଦୀପ, 2ଟି ଦୀପ ଦେବା। ଗୋଟେ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଆଉ ଗୋଟେ ହେଲା ପ୍ରଭୁ ମାଆଙ୍କ ପାଇଁ। ଏବେ ଗଣେଶଙ୍କୁ ବନ୍ଦେଇ ଦେବା, ଆଉ ସବୁବେଳେ ଘଣ୍ଟି ଟିକେ ଆପଣ ବଜାଉଥିବେ। ଏବେ ଆମେ ଦୀପକୁ ଦେଇଦେବା, ଆଉ ଦୀପ ଲଗେଇ ସାରିଲା ପରେ ମାଆଙ୍କୁ ବନ୍ଦେଇବା। ଆପଣ ଯେଉଁ ବି ଜାଣିଥିବେ ମନ୍ତ୍ର, ତାକୁ ଆପଣ ଏଇଠି ଗାଇକି ମାଆଙ୍କୁ ବନ୍ଦେଇ ପାରିବେ। ଆଉ ସବୁ ଧୂପ ଦୀପ ନୈବେଦ୍ୟ ଯାହା ବି ଆପଣ ଦେଇସାରିଲା ପରେ କ୍ଷମା ମାଗିଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏ ଭୋଗ ଦେଉଛି, ଆଉ ଭୋଗକୁ ଆମେ କାଟିକି ଦେବା। ଆଉ ଭୋଗଟା କଟାଟା କେମିତି ଅର୍ପଣ କରାଯାଏ ସେଇଟା ତ କାହାକୁ ଦେଖାଯାଏନି, ସେଥିପାଇଁ ମୁଁ ଖାଲି ଭୋଗ କ'ଣ କ'ଣ ନେଇଛି ଦେଖାଇ ଦେଇଛି। ତାପରେ ଆମେ ଆଳତି କରିବା ଆଉ ମୁଣ୍ଡିଆ ମାରିବା, ମାଆଙ୍କୁ କ୍ଷମା ମାଗିବା, କାହିଁକିନା ମା ପ୍ରଭୁ ଏମାନେ ତ ଆମର ହିଁ ପିତାମାତା। ସବୁକିଛି ସେ ଆମକୁ ଦେଇଛନ୍ତି, ଆଉ ସେ ସାରା ସଂସାରକୁ ହିଁ ସିଏ ଗଢ଼ିଛନ୍ତି। ଆମେ ବା ତାଙ୍କୁ କ'ଣ ଦେଇପାରିବା? ଯେମିତି ଯାହା ଯେତିକି ସମ୍ଭବ କେବଳ ସେତିକିରେ ହିଁ ପୂଜାଟିଏ କରିପାରିବା। ଆଉ ମନରେ ଶାନ୍ତି ରଖିକି ଭକ୍ତି ରଖିକି ପୂଜା କଲେ ମା ନିଶ୍ଚୟ ଶୁଣିବେ, ଆଉ କ୍ଷମା ପ୍ରାର୍ଥନା ଏଇଥିପାଇଁ ହିଁ କରିବା। ନମସ୍କାର, ଜୟ ଜଗନ୍ନାଥ।